ଯୁକ୍ତ ଦୁଇ ରାଜନୀତି ବିଜ୍ଞାନର ଆଜି ଏକ ନୂଆ ଅଧ୍ୟାୟକୁ ଆମେ ଡିସ୍କସନ୍ କରିବା। ଯେହେତୁ ପିଲାମାନଙ୍କର ପରୀକ୍ଷା ଆମର ପାଖେଇ ଆସିଲାଣି, ସମସ୍ତଙ୍କର ମାନେ ଡେଟ୍ ବି ଡିକ୍ଲାର ସରିଲାଣି, ତ ତାକୁ ଦୃଷ୍ଟିରେ ରଖିକି ଆମେ କେମିତି ଜଲ୍ଦି ଜଲ୍ଦି ସବୁ ଏମସିକ୍ୟୁ ଗୁଡ଼ାକୁ ଡିସ୍କସନ୍ କରିଦେବା। ଚାଲ, ପରୀକ୍ଷା ପୂର୍ବରୁ ଯେମିତି ଆମେ ତିନି ଚାରି ଥର ଟୋଟାଲ୍ ଏମସିକ୍ୟୁକୁ କଭରେଜ୍ କରିଦେବା। ତ କାଳ ବିଳମ୍ବ ନ କରିକି ଆମେ ଡିସ୍କସନ୍ କରିବା। ଚାଲ, ଏକ ନମ୍ବର, ପ୍ରାଚୀନ ଗ୍ରୀସରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା ବୋଲି କହିଛି। ତାହେଲେ ପ୍ରାଚୀନ ଗ୍ରୀସରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଦ୍ୱିତୀୟରେ କ'ଣ କହିଲା? କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରିଥାନ୍ତି? ପ୍ରତ୍ୟକ୍ଷ ଭାବରେ କେଉଁ ଗଣତନ୍ତ୍ରରେ ସମସ୍ତେ ଅଂଶଗ୍ରହଣ କରିଥାନ୍ତି? ପ୍ରତ୍ୟକ୍ଷ କଥା କହିଛି ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହିଁ ଆମର ସମସ୍ତେ ଅଂଶଗ୍ରହଣ କରିବେ। ଚାଲ, ନିର୍ବାଚନ କେଉଁ ଗଣତନ୍ତ୍ର ମୁଖ୍ୟ ନୀତି ବୋଲି କୁହାଯାଇଛି? ତାହେଲେ ନିର୍ବାଚନଟା ଆମର କେଉଁ ନିର୍ବାଚନ ଆମର କୁହାଯାଇଥିଲା କି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଅଂଶଗ୍ରହଣ କରନ୍ତି, ତାକୁ ଆମର ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ତାହେଲେ ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ଗ ହେଇଯିବ ଠିକ୍ ଉତ୍ତର। ଚାଲ, ଚାରି ନମ୍ବର, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର? କିଏ କହିଥିଲେ? ଆମର ଆବ୍ରାହାମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ ସରକାର ବା ଶାସନ। ପାଞ୍ଚ ନମ୍ବର କହିଲା, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଡ୍ୟାସ୍ ଥାଏ। କ'ଣ ଥାଏ? ଅଂଶ ଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଚାଲ, ଛଅ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ କିଏ ପରିଚିତ? ତାହେଲେ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ସାତ ନମ୍ବର କହିଲା, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ସରକାରଟା କେଉଁମାନଙ୍କ ପାଇଁରେ? ଲୋକମାନଙ୍କ ପାଇଁ ହିଁ ହେବ। ଲୋକମାନଙ୍କ ଦ୍ୱାରା ଶାସନ ହେଉଛି ଗଣତନ୍ତ୍ର ଶାସନ ବା ଲୋକମାନଙ୍କ ପାଇଁ ଶାସନ। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ? ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ କ'ଣ ମାଧ୍ୟମ ଥିଲା? ଅପସନ୍ ଏରେ କହିଲା ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, ଉପରୋକ୍ତ ସମସ୍ତ। ଏଇ ତିନିଟା ଯାକ, ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, ତିନିଟା ଯାକ ଥିଲା। ତେଣୁ ଉପରୋକ୍ତ ସମସ୍ତ ହେଇଯିବ ସଠିକ୍ ଉତ୍ତର। ଚାଲ, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ପ୍ରତିନିଧିମୂଳକ ଗଣତନ୍ତ୍ର। 10 ନମ୍ବର କହିଲା, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି କ'ଣ? ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଦେନ୍ କହିଲା 11 ନମ୍ବର, କିଏ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? କିଏ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଏଥିମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ? ଏଇଥିରେ ଯାହା ଯାହା ସବୁ ଅଛି ଆମର, ଗଣଭୋଟ, ଗଣୋଦ୍ୟୋଗ, ସରି, ହଁ, ପ୍ରତ୍ୟାହାର, ଅଧ୍ୟାଦେଶ। ଏଇ ଯେଉଁ ଗଣଭୋଟ, ପ୍ରତ୍ୟାହାର, ଗଣୋଦ୍ୟୋଗ, ଏଇ ତିନିଟା ଯାକ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ମୌଳିକ ଅସ୍ତ୍ର ବା ମୌଳିକ ଉପାଦାନ। ତେଣୁ ଆମର କ'ଣଟା ହେବନି? ଅଧ୍ୟାଦେଶଟା ହେବନି, ଅଧ୍ୟାଦେଶ। 13 ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଗଣତାନ୍ତ୍ରିକ ନୀତି ନୁହେଁ। ଏଇ ଯେଉଁ ଚାରିଟା ଯାକ ଅପସନ୍ ରହିଲା, ସେଇ ଭିତରୁ ଆମର କେଉଁଟା ଗଣତାନ୍ତ୍ରିକ ନୀତି ନୁହେଁ? ରାଜନୈତିକ ସମାନତା ପ୍ରତିଷ୍ଠା, ବିରୋଧୀ ଦଳକୁ ଦମନ, ଜନମତକୁ ସମ୍ମାନ, ସଂଖ୍ୟାଗରିଷ୍ଠର ଶାସନ। ଆମର ସବୁ ଏଠିକି ଅଛି ପଜିଟିଭ୍। ଦେଖିଦେବା କେତେଟା ପଜିଟିଭ୍ ଅଛି। ଯଦି ସେ ଭିତରୁ ଗୋଟେ ନେଗେଟିଭ୍ ଥିବ, ସେଇଟା ଆମର ଉତ୍ତର ହେଇଯିବ, ହଁ କି ନାହିଁ? ଚାଲ, ତାହେଲେ କ'ଣ ହେଇଯିବ ଆମର? ବିରୋଧୀ ଦଳକୁ ଦମନ। ବିରୋଧୀ ଦଳକୁ ଦମନ କରିବା ଗଣତାନ୍ତ୍ରିକ ନୀତି ନୁହେଁ। 14 ନମ୍ବର କ୍ୱେଶ୍ଚିନ୍ କହିଲା, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଜନସାଧାରଣ ହେଉଛନ୍ତି ସର୍ବୋତ୍ତମ କର୍ତ୍ତା। 15 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ଏ ଯେଉଁ ଆମର ଚାରିଟା ଅପସନ୍ ଭିତରୁ ରାଜନୈତିକ ଅସ୍ଥିରତା, ରାଜନୈତିକ ଦୁର୍ନୀତି, ରାଜନୈତିକ ସଚେତନତା, ରାଜନୈତିକ ଅପରିପକ୍ୱତା, ଏଇ ଭିତରୁ କେଉଁଟା ଗଣତନ୍ତ୍ର ଆବଶ୍ୟକ? ମାନେ କେଉଁ ଏ ଭିତରୁ କେଉଁଟା ଗଣତନ୍ତ୍ର ପାଇଁ ନିହାତି ଆବଶ୍ୟକ? ତାହେଲେ ସବୁଗୁଡ଼ାକ ଆମର ଅସ୍ଥିରତା, ଦୁର୍ନୀତି, ଅପରିପକ୍ୱତା, ଏଗୁଡ଼ା ସବୁ ଗୋଟେ ଗୋଟେ ନେଗେଟିଭ୍ ୱାର୍ଡ଼ କି ନାହିଁ? ଏ ଅସ୍ଥିରତା, ଦୁର୍ନୀତି, ଅପରିପକ୍ୱତା, ଏଗୁଡ଼ା ଗୋଟେ ଗୋଟେ ନେଗେଟିଭ୍ ୱାର୍ଡ଼। ତେଣୁ ଆମର ପଜିଟିଭ୍ କେଉଁଟା ହେଇଯିବ? ଏ ରାଜନୈତିକ ସଚେତନତା, ଏଇଟା ହେଉଛି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ। ବୁଝିହେଲା? ଚାଲ, 16 ନମ୍ବର, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଥିଲେ? ଅଯୋଗ୍ୟତାର ଶାସନ ବୋଲି କିଏ କହିଥିଲେ? ଫୁଗୋ କହିଥିଲେ, ଫୁଗୋ ବା ଫାଗେଟ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଗଣତନ୍ତ୍ରର ଆହ୍ୱାନ ନୁହେଁ। ତାହେଲେ କ'ଣ କ'ଣ? ଜାତୀୟତାବାଦ, ନକ୍ସଲ ସମସ୍ୟା, ନିରକ୍ଷରତା, ଏଗୁଡ଼ା ସବୁ ହେଉଛି ଗଣତନ୍ତ୍ର ଆହ୍ୱାନ। କେବଳ କେଉଁଟା? ସରି ସରି, ଅସମାନତା, ନକ୍ସଲ ସମସ୍ୟା, ନିରକ୍ଷରତା, ଏଗୁଡ଼ା ହେଉଛି ଆମର ଗଣତନ୍ତ୍ର ଆହ୍ୱାନ, କିନ୍ତୁ ଏ ଜାତୀୟତାବାଦଟା ହେବନି। ବୁଝିଲା ରେ? 18 ନମ୍ବର, ନକ୍ସଲ ସମସ୍ୟା ପ୍ରଥମେ କେଉଁ ରାଜ୍ୟରେ ଦେଖାଦେଇଥିଲା? ଏ ଯେଉଁ ନକ୍ସଲ ସମସ୍ୟାଟା ଆମର ପ୍ରଥମେ ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଦେଖାଦେଇଥିଲା। ନକ୍ସଲ ବୋରି, ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲା ଅନ୍ତର୍ଗତ ନକ୍ସଲ ବୋରିଠାରେ ଦେଖାଦେଇଥିଲା। ବୁଝିଲା? ଚାଲ, 19 ନମ୍ବର କହିଲା, ଆଧୁନିକ ବିଶ୍ୱର କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଆଧୁନିକ ଦେଶର କେଉଁ ରାଷ୍ଟ୍ରରେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ନା ସୁଇଜରଲ୍ୟାଣ୍ଡରେ। ବୁଝିଲା? ଚାଲ, 20 ନମ୍ବର, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ, ଏକଥା କିଏ କହିଥିଲେ? କିଏ କହିଥିଲେ? ସିଲି କହିଥିଲେ। କିଏ କହିଥିଲେ? ସିଲି କହିଥିଲେ। ଚାଲ, ଆମର 20ଟା କୋଶ୍ଚିନ୍ ଏଠି ଡିସ୍କସନ୍ ସରିଗଲା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆମେ ପୁଣି ଥରେ ନୂଆ ନୂଆ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ପରୀକ୍ଷା ପୂର୍ବରୁ ଯେମିତି ବି ହେଉ ଆମେ କ'ଣ କରିବା, ଦୁଇ ତିନି ଥର ଲେଖେ ସବୁ ଏମ୍ସିକ୍ୟୁ କୋଶ୍ଚିନ୍କୁ ରିଭାଇଜ୍ କରିଦେବା, ଯାହାଫଳରେ କି ଆମର ବୋର୍ଡ଼ ଏକ୍ଜାମ୍ ବେଳକୁ, ଯେଉଁ ଆମର ଫେବୃଆରୀ 17ରୁ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତେଣୁ ସେଇ ଭିତରେ ଆମର ଯେମିତି କିଛି ଆଉ ଡାଉଟ୍ ରହିବ ନାହିଁ। Thanks.